ତ ସାଙ୍ଗମାନେ, ଏଇଟା ହେଉଛି ମୋ ସ୍କୁଲ। ଏ ସ୍କୁଲରେ ତ ମୁଁ ଯେହେତୁ ପାଠ ପଢ଼ିଛି, ତ ମୋ ସ୍କୁଲ ତ କହିବି ନିହାତି। ଏଇ ସ୍କୁଲରେ ମୁଁ ପ୍ରଥମଠୁ ଅଷ୍ଟମ ଯାଏଁ ପଢ଼ିଛି। ତାପରେ ଖଲିବରୀ ସ୍କୁଲରେ 2 ବର୍ଷ, ନବମ ଦଶମ। ତ ଫାଷ୍ଟ ଆମେ ଏ ସ୍କୁଲରେ ପଢ଼ିଥିଲୁ। ତାପରେ ସେପଟେ ନୂଆ ସ୍କୁଲ ହେଲା ପରେ ଆମେ ବି ସେପଟେ ପଢ଼ିଛୁ। ତ ଏଗୁଡ଼ା ସବୁ କେମିତି ଗଛ ପତ୍ର ଲାଗିଥିଲା, ତ ଏବେ ପୁରା ଜେସିବି ଲଗେଇ ପୁରା ସମାନ କରି ପୁରା ଥଳେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମୋ ସ୍କୁଲଟା। ମୋ ନାନୀ ଆଉ ମୁଁ କେତେ ଦିନ ହେଲା ସ୍କୁଲ ପାଠ ଛାଡ଼ିଲୁନୁ, କିନ୍ତୁ ସେ ସ୍କୁଲ ଆଡ଼େ ଆସିନଥିଲା। ତ ସେ ତା ବାହାଘର ପରେ ଫାର୍ଷ୍ଟ ଟାଇମ୍ ଏଇଟା ସେ ଆସିଛି ସ୍କୁଲ ଆଡ଼େ ବୋଲି। ମୁଁ ତ କେତେ ଥର ଆସିଛି, ଆପଣମାନଙ୍କୁ ଦେଖେଇଛି। ତ ଏଇଟା ଆମ ସ୍କୁଲ ଘର ରୋଷେଇଶାଳ। ସାଙ୍ଗମାନେ ଦେଖ, ଏଇଟା ଗୋଟେ ନଡ଼ିଆ ଗଛଟେ ଅଛି ସ୍କୁଲରେ ଆଉ ଏଇଟା ଗୋଟେ ପିଜୁଳି ଗଛ। ଏଗୁଡ଼ାକ ତ ସବୁ ସାଙ୍ଗମାନେ ପୁରା ଗଛ ଲାଗିଥିଲା, ଜେସିବି ଲଗେଇ ପୁରା ଥଳି ଦିଆଯାଇଛି। ଫୁଲ ଗଛ ବି ପୁରା କାନ୍ଥେ କାନ୍ଥେ ଲାଗିଥିଲା। ଆଉ ଏଇ ବାଉଣ୍ଡ୍ରିଟା ତ ଏବେ ନୂଆ ଉଠିଛି, ମାନେ ଉଠା ହେଇଛି। ସାଙ୍ଗମାନେ, ଏଇଟା ଏଇ ଗଛର ନାଁ ଜାଣିଛନ୍ତି କ'ଣ? ସୋ ଗଛ। ୟାକୁ ତମେ ଯେମିତି ଲଗେଇବ ପୁରା ସେମିତି ହେବ। ଆଉ ତାକୁ ପୁରା ଗୋଲେଇକିନା କାଟିଦେବ, ଏତେ ସୁନ୍ଦର ଦେଖାଯିବ ଗଛଟା, ମାନେ ବହୁତ ସୁନ୍ଦର ଦେଖାଯିବ। ଏଇଠି ତ କିଛି ଫୁଲ ଗଛଟା ପୁରା ମରିଯାଇଛି। ତ ସାଙ୍ଗମାନେ, ଆମ ସ୍କୁଲଟା ଦେଖିବା ପାଇଁ ପୁରା ଏମିତି। ତ ଆମେ ଫାଷ୍ଟ ଗେଟ୍ ଦେଇକି ସେପଟୁ ହିଁ ଆସିଲୁ। ତ ଏମିତି ଆମ ସ୍କୁଲଟା। ଏଇଠି ଆମ ସ୍କୁଲ ଲେଖା ହେଇଛି, ବିମରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀ ଅଛି ପ୍ରଥମରୁ ଅଷ୍ଟମ ଯାଏଁ। ସତରେ ସ୍କୁଲକୁ ଦେଖିଲା ପରେ ହିଁ ମୋତେ ବହୁତ, ମାନେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି କି ଆମେ ପଢ଼ୁଥିଲୁ, ତ ଏବେ ଆମେ ଆଉ ମାନେ ସେ ସ୍କୁଲକୁ ଦେଖୁଛୁ, ହେଲେ ସ୍କୁଲକୁ ଆସିକି ପାଠ ପଢ଼ି ପାରୁନୁ। ସଇଲା ବୁଲାବୁଲି? ଚାଲ ଇଆଡ଼େ, ଇଆଡ଼େ ଚାଲ, ଇଆଡ଼େ। ମାଉସୀ, ମାଉସୀ କୁଆଡ଼େ ଗଲେନି? ଚାଲ, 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 ସିଆଡ଼େ ଚାଲ। ଦିନ ଥିଲା ଏଇ ସ୍କୁଲକୁ ଆମେ 9ଟାରେ ଆସୁ, 4ଟାରେ ଯାଉ। ତ ଏବେ ଆଉ ସେ ପାଠପଢ଼ା ସରିଗଲାନି, ଆଉ ତ ସେ ସମୟ ନାହିଁ କି ସ୍କୁଲରେ ଆସିକି ପାଠ ପଢ଼ିବା। ତ ଏଇଟା ହିଁ ସାଙ୍ଗମାନେ ଦେଖିଦେବା ଆମ ସ୍କୁଲ। ଏଇଟା ହେଉଛି ଆମ ଗାଁ ସ୍କୁଲ। ମାନେ ସେପଟେ ଗାଁ, ଏପଟେ ବି ସେପଟେ ସାଇଡ଼୍ ବି ଗାଁ ଅଛି। ଦେଖ, ମୋ ଝିଅ କେମିତି ଯାଉଛି ଆଗେ ଆଗେ, ମୁଁ ତା ପଛେ ପଛେ ଭିଡ଼ିଓ କରି କରି ଯାଉଛି। ଚାଲ, ଇଆଡ଼େ ଆସ ମାମା। ଏଇଠି ପୁରା ସୋ ଗଛ ପୁରା ଗୋଲ ହେଇକି ଲଗା ହେଇଥିଲା, ତ ଏବେ ଏମିତି ଆଉ ନାହିଁ, ଖାଲି ଯାହା ଅଶୋକ ସ୍ତମ୍ଭ ଅଛି। ଏଇଟା ସ୍କୁଲର ମେନ୍ ଗେଟ୍।